ଜନାରି କପୟରେ কৃষ্ণ বলি কৃষ্ণ বলি যাইব গোবিন্দ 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 গণুজি भगवान आत्मजात अनुभव करि पारे। श्रीमद रामचरित मानस रे भगवती पार्वती पचारुचंती भगवान शंकर बटवृक्ष मूल कहते हे नाथ आर जन्मटा तो मोर संदेह संदेह नष्ट हो गला ये जन्मटार मत किसी कथा कह ना कौ कथा ना आम जो कथबार्ता गुड़ा होचे मत जहाँ गप सब शुणाऊच एगुड़ा सब सत कथा भगवान शंकर हसिले जीवे गोविंद करे भाव गोविंद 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 मनुष्य जन्म पाई सारिबा परे से मनुष्य जन्म को सार्थकता करे केवल तार कर्म आउ भाव ना केतबेले सार्थकता हुए ना मनुष्य जन्म अच्छी लाभ मनुष्य जन्म रे अनेक लाभ अच्छी हेले जेबे गोविंद करे भाव भगवान सहित जीव जिते साक्षात करने प्रस्तुत हुए सेतबेले मनुष्य जन्मर लाभटा बढ़ी जाए। उदाहरण स्वरूप आम गाँव में ट्रांसफर्मरटा बसला यदि लाइन घर को टणा न हो ट्रांसफर देखिले कौन हम लाइन घर जल चाउल घरे थुआ ट्यूबवेल में पानी हांडी थुआ संगा जाल थुआ बाड़ी पटे चुली फांका केमी खाइबा भात संभव तो नुहे ना। मनुष्य जन्मटा खाली निज कर्म नुहे जो निज कर्म मनुष्य भावुचे से निज शब्दटा हूँ भगवान तुम्हार शरीर अंश काढ़िल सेहिटी बुझिले मुही तार नाम जीव तार नाम जीव तुम्हार शरीर अंश काढ़िल सेहिटी बुझिले तार नाम जीव तार नाम जीव समय भितर पड़ो कंपानी गाड़ी आने केते दिन मोबिल चेंज हम केते दिन चक्का सर केते कंपानी निर्धारित कर गोटे कपड़ा किणिले तार निर्धारित समय रखा तेणु जीव को भगवान जो छाड़ी तार निर्दिष्ट समय दि जाए निर्दिष्ट समय भितर से भगवान को चिन्हवा पड़े यदि भगवान को से चिन्ह न पाइला मानेटा कौन हम जहाँ वेद वेदांत कहते तमेव विदित्व प्रकृति मेति नन्य पंथा नाय जीव तुमको न चिन्हवा पर्यंत तार गति नहीं कि विस्तार नहीं जेते बेले ना केते बेले जीव आपन को चिन्हवा पाई बाध्य
ନ ଚିହ୍ନିଲେ ତାର ଗତି ନାହିଁ କି ନିସ୍ତାର ନାହିଁ। ଧ୍ରୁବ ପଚାରୁଛି ବୋଉଲ ଜଙ୍ଗଲରେ ମୁଁ କେତେ ବାଟ ପର୍ଯ୍ୟନ୍ତ ଚାଲିବି? ନା ବାପାରେ ପାଦ ଥୟ ହବା ପର୍ଯ୍ୟନ୍ତ ଚାଲିବି, ପାଦ ଥୟ ଯେତେବେଳେ ହେଇଯିବ ସେତେବେଳେ ପହଞ୍ଚିବ। ନା ବୋଉ ଜଙ୍ଗଲରେ ଖାଇବି କଣ? ନା ଯାହା ମିଳିବ ସେୟା ଖାଇବି। ବୋଉ ଭଗବାନଙ୍କୁ ଡାକିବି କେମିତି କଣ? ନା ଭଗବାନ ଶବ୍ଦଟା ମନେ ରଖିଲୁ ନା? ହଁ ନା ଯା ମୁଁ ତତେ ଆଶୀର୍ବାଦ କରିଦଉଛି। ସଂସ୍କୃତ ସାହିତ୍ୟରେ ପଢା ହଉଥିଲା, ଏବେ ଅଛି କି ନାହିଁ ମୁଁ ଆଉ ଜାଣିନି। ଏସ ଉପଦେଶ ଯାହାକୁ ବେଦ କୁହନ୍ତି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏସ ଉପଦେଶ ଏହା ପଢା ହଉଥିଲା। ମାତୃଦେବ ଭବ, ମାର ଆଶୀର୍ବାଦ ଯାହା ଖାଏ ସେ ପିଲା କୋଉଠି ହାରେ ନା। ମାକୁ ମୁଣ୍ଡିଆ ପକେଇ ଧ୍ରୁବ ଆଜି ବାହାରିକି ଯାଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ସ୍ଥାନକୁ ତ୍ୟାଗ କରିକି, ଐଶ୍ୱର୍ଯ୍ୟକୁ ତ୍ୟାଗ କରିକି ଚାଲି ଚାଲି ଯାଉଛନ୍ତି। ଅନେକ ବାଟ ଚାଲି ଚାଲି ଯିବା ପରେ କାନ୍ଦିବା ପାଇଁ ଲାଗିଲେ। ଛୋଟିଆ ପିଲାଟା ଭଗବାନ ଭଗବାନ ଉଚ୍ଚାରଣ କରି କରି ଯାଉଛି। ପାଖରେ କେହି ଆସ୍ଥା ନାହିଁ, ଆହା ନାହିଁ କି ବାହା ନାହିଁ କି ସାହା ନାହିଁ। କୋଉଠି ପାଣି ପିଇବେ ଜଙ୍ଗଲ ଭିତରେ ଜାଣିନାହାନ୍ତି, କୋଉଠି ଖାଇବେ ତାହା ମଧ୍ୟ ଜାଣିନାହାନ୍ତି। ଆହୁରି କିଛି ବାଟ ଯିବା ପରେ ବାବାଜୀ ବୁଲୁଥିଲେ, ଚାହିଁଲେ, କହିଲା ଆରେ ହେ ଛୋଟିଆ ପିଲାଟା କୁଆଡେ ଟୁକୁ ଟୁକୁ ହେଇ ଚାଲୁଛି। ଯେତେବେଳେ ବାବାଜୀ ଆସି ପହଞ୍ଚିଗଲେ, ନାରଦ ପଚାରୁଛନ୍ତି ହେରେ ବାଳକ। ଧ୍ରୁବ ବୁଲିକି ଚାହିଁଲା ପଛକୁ। ଆଜ୍ଞା ମତେ ଚିହ୍ନିଛୁ? ନା ନାଇଁ। ଆରେ ତୁ କିଏ? ନା ଆଜ୍ଞା ଆମ ଘରେ ବହୁତ ବାଟ। ନା ତୋ ବାପା ନା କଣ? ନା ଉତ୍ତାନପାଦ। ଆରେ ଯୋଉ ରାଜା ଉତ୍ତାନପାଦ ତାରି ପିଲା ତୁ? ନା ହଁ। ଆରେ ତୁ ସାନ ପିଲାଟା? ନା ହଁ ଆଜ୍ଞା। ଆରେ ଜଙ୍ଗଲ ଭିତରୁ କୁଆଡେ ଯାଉଛ? ନା ଭଗବାନଙ୍କୁ ଖୋଜିବା ପାଇଁ। ନାରଦ ହସିଲେ, କହିଲେ ଭଗବାନଙ୍କୁ ଖୋଜିବାକୁ ଯାଉଛୁ? ନା ହଁ। ଭଗବାନ ଦେଖିଛୁ? ନା ନାଇଁ। ଭଗବାନଙ୍କୁ ଦେଖିବୁ ନା ଦେଖିବା ପାଇଁ ଜଙ୍ଗଲକୁ ଯାଉଛୁ? ଭଗବାନଙ୍କ ଠିକଣା ଜାଣିଛୁ? ନା ନାଇଁ। ଭଗବାନ କୋଉଠି ଅଛନ୍ତି ଜାଣିନୁ? ନା ନାଇଁ। ଭଗବାନଙ୍କୁ କେମିତି ଖୋଜୁଛୁ? ନା ମୋ ବୋଉ କହିଲା ବାବୁରେ ତୁ ଜଙ୍ଗଲ ଭିତରକୁ ପଳା। ଠାକୁରଙ୍କୁ ଯେତେବେଳେ ଅନେକ ପ୍ରଶ୍ନ ପଚରା ଯାଇଥିଲା, ଗୋଟିଏ ଶବ୍ଦରେ ଠାକୁର ଉଦାହରଣ ଦଉଛନ୍ତି। ଗୁରୁଜନ ଜନନୀ ପୌର୍ଣ୍ଣମାସୀ ଗୁରୁ জীব যেতবে গুরু পাই যায় সেতবে সে পছকু যাবে না, আগুকু যায়। তেণু ঠাকুরে জনকু ହିଁ ଧରିଥିଲେ ଯାହାର ନାମ ପୌର୍ଣ୍ଣମାସୀ। ଧ୍ରୁବ କହୁଛନ୍ତି ବାବା ମୁଁ ଆଇଲା ବେଳେ ମୋ ବୋଉକୁ ମୁଣ୍ଡିଆ ପକେଇକି ଆସିଥିଲି। ବୋଉ କହିଥିଲା ଯା ଚିନ୍ତା କର ନା, ଭଗବାନ ଶବ୍ଦଟା ଖାଲି ମନେ ରଖିଥା, ଆଉ କିଛି ମନେ ରଖିପାରିବନି। ଛୋଟିଆ ପିଲା, ପାଠ ପଢିବା ବୟସ, ବ୍ରହ୍ମା ବିଷ୍ଣୁ ଲଖିଛୁ, ମଡେଇଠୁ ଭଲ କିଣି ଜଙ୍ଗଲକୁ ଯାଉଛୁ, ଭଗବାନଙ୍କୁ ଚିନ୍ତା କରି କରି ପଳା। ନାରଦ କହିଲେ ଭଗବାନଙ୍କ ଆଡ୍ରେସ ଜାଣିନୁ? ନା ନାଇଁ। ଘର ଦେଖିଛୁ? ନାଇଁ। କୋଉ ପଞ୍ଚାୟତ ଜାଣିଛୁ? ଜାଣିନି। ଭଗବାନ କେମିତିଆ କେବେ କୋଉଠି ଦେଖିଛୁ? ନା ଟୋଟାଲି ସେ କେମିତିଆ ମୁଁ ଦେଖିନି। ଧଳା କି ନାଲି କି କଳା, ତାଙ୍କର ଚାରିଟା ଗୋଡ କି ପାଞ୍ଚଟା ଗୋଡ କି ଦିଟା ଗୋଡ, ତାକୁ ବି ମୁଁ ଦେଖିନି। ନା ତାହେଲେ ଖୋଜିବା ପାଇଁ ଯାଉଛୁ? ନା ନା ହଁ। ତାହେଲେ କେମିତି ପାଇବୁ ତୁ? ନା ବୋଉ କହିଥିଲା ଜୀବନରେ ଯଦି ଗୁରୁ କିଏ ଗୋଟେ ମିଳିଯାଏ ତାହେଲେ ତୁ ଭଗବାନଙ୍କୁ ପ୍ରାପ୍ତି ହେଇଯିବୁ। ବାବା ମା ତ
ତ ମୋର ପ୍ରଥମ ଗୁରୁ ନା, ତାକୁ ମୁଣ୍ଡିଆ ପକେଇଥିଲି, ଆସିଲା ବେଳେ ମୋ କାନରେ ଭଗବାନ ବୋଲି ଶବ୍ଦ କହିକି ମତେ ଛାଡ଼ିଥିଲା। ଆଉ ତ ଦୁନିଆରେ ମୁଁ କାହାକୁ ଚିହ୍ନିନି, ଆଉ କିଛି ଜାଣିନି। ଭଗବାନ କେମିତିଆ ମୁଁ କେମିତି ଜାଣିନି? ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଗୁଲ ଗତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଗୁଲ ଗତିରେ, ସବୁ ସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ନାରଦ କହୁଛନ୍ତି ଧ୍ରୁବ ସେ ସବୁଆଡେ ଅଛନ୍ତି ଯେ, କିନ୍ତୁ ତାଙ୍କୁ କେହି ଦେଖିପାରନ୍ତିନି। ନା ତାଙ୍କୁ ଦେଖିବା ପାଇଁ କଣ ଦରକାର? ନା ଗୁରୁ ବରଣ ଦରକାର, ମନ୍ତ୍ର ଜପ କରିବା ଦରକାର। ନା ମନ୍ତ୍ର ଗୋଟା କେମିତିଆ ଜିନିଷ? ନା ମନକୁ ନିୟନ୍ତ୍ରଣ ଯିଏ କରେ ତା ନା ମନ୍ତ୍ର, ତନୁକୁ ଯେ ନିୟନ୍ତ୍ରଣ କରେ ତା ନା ତନ୍ତ୍ର, ଜନକୁ ଯେ ନିୟନ୍ତ୍ରଣ କରେ ତା ନା ଯନ୍ତ୍ର। ସେଇଟା କେମିତିଆ ମୁଁ ଜାଣିନି। ନା ଗୁରୁ କରିବାକୁ ପଡିବ। ଭାରି ଚାଲା ଧ୍ରୁବ ଯିଏ ସେ ସାଧାରଣ ଭାରି ଚାଲା। ଜଙ୍ଗଲ ଭିତରେ ଧରି ପକେଇଲା ନାରଦଙ୍କ ଗୋଡଟାକୁ, ବୁଝିଲ ବାବା, ଏଇ ଜଙ୍ଗଲ ଭିତରେ ମୁଁ କୋଉଠୁ ଗୁରୁ ପାଇବି? ତମକୁ ତ ପାଇଛି, ଆଉ ଛାଡିବିନି। ଆରେ ଧ୍ରୁବ ମତେ ଧରିଲେ କଣ ହବ? ନା ତମେ ତ ଠିକ ଲୋକ। ଆଉ ଏ ନିକାଞ୍ଚନ ଅରଣ୍ୟ ଭିତରେ ଯିଏ ମିଳିଲା ସିଏ ହିଁ ମୋ ପାଇଁ ଭଗବାନ। ଭଗବାନଙ୍କୁ ମୁଁ ଚିହ୍ନିନି କି ଜାଣିନି। ତମ ଗୋଡଟାକୁ ଧଇଲେ ସବୁ ଫାଇନାଲ ହେଇଯିବ। ଆଜି ମୁଁ ଧଇଲି ତମ ଗୋଡକୁ, ଆଉ ଛାଡିବି ନାହିଁ। ନାରଦ ବଡ ହଇରାଣରେ ପଡିଲେ। ମନେ ମନେ ଚିନ୍ତା କଲେ, ପ୍ରଭୁ ଇଏ କି ମାୟା, ସେ ପିଲାଟା ତା ବାଟରେ ଯାଉଥିଲା, ମୁଁ ଆସି ବେକାର ତା ପଛପଟେ ପହଞ୍ଚିଲି। ଧ୍ରୁବକୁ ଧଇଲେ, ଉଠେଇଲେ, କହିଲେ ହଉ ଉଠୁ ଏଥର। ଓಂ ନମୋ ଭଗବତେ ବାସୁଦେବାୟ। ମନ୍ତ୍ରଟିକୁ ପ୍ରଦାନ କରିଦେଲେ। ଧ୍ରୁବ ପଚାରୁଛି, ବାବା ଏ ମନ୍ତ୍ରଟାକୁ ମୁଁ କଣ କରିବି? ନା ସବୁଦିନ ଜପ କରିବ। ନା